ଖୋର୍ଦ୍ଧାରେ ଟୋଲ ଗେଟରେ ଝଗଡା କଥା ହଉ, କିମ୍ବା ଯେକୌଣସି ଜାଗାରେ ଆପଣଙ୍କର କୋଉଠି ସରପଞ୍ଚଙ୍କ ସହିତ ଝଗଡା, କୋଉଠି ଲେଡି ତହସିଲଦାରଙ୍କ ସହିତ ଝଗଡା, ଇଏ ସବୁ ପରେ ମଧ୍ୟ ଏ ନବୀନ ସରକାର ତାଙ୍କୁ ଘଣ୍ଟ ଘୋଡେଇ ରଖିଛି। ଆପଣ ଭିଜୁଆଲ ଦେଖୁଥିବେ, ଆପଣ ବି ଜାଣିଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କ ନାଁରେ 10ରୁ ଅଧିକ ମାମଲା। ରିସେଣ୍ଟଲି ମାଡ଼ ମାରିଛନ୍ତି ଜଣେ ବିଜେପି ନେତାଙ୍କୁ, ତା ପୂର୍ବରୁ ମନମୁଣ୍ଡାରେ ବି ମାରିଥିଲେ। ଏତେ ସବୁ ପରେ ବି କେବଳ ନିଲମ୍ବନ, ନିଲମ୍ବନଟା ଗୋଟେ କାର୍ଯ୍ୟାନୁଷ୍ଠାନ କି? ପୁଲିସ କାହିଁକି ତାଙ୍କୁ ଗିରଫ କରୁନି? ରାଜୀବ ବାବୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଅର୍ଗସ ଟିଭି ଏବଂ ତାଙ୍କର ଯୋଉ ସାମ୍ବାଦିକ ମାନେ ଗ୍ରାଉଣ୍ଡ ଜିରୋରେ ଯୋଉ ଆମର ଯେକୌଣସି ଇସ୍ୟୁକୁ ହଉ, ଆମର ଖୋର୍ଦ୍ଧାରେ ରିସେଣ୍ଟଲି ଏବେ ଯୋଉ ମାନସ ଦାସଙ୍କ କେସ୍ ହେଇଥିଲା, ସେଥିରେ ମଧ୍ୟ ଅର୍ଗସ ଟିଭିର ଭୂମିକା ବଡ ରହିଲା ଯେ ସେଭଳି ଜଣେ ଭଣ୍ଡ ବାବା ଆରେଷ୍ଟ ହେଲେ। ତ ବାକି ରହିଲା ଯୋଉ ଚିଲିକା ବିଧାୟକ ଯିଏକି ବିଜୁ ଜନତା ଦଳର ଗଣେଶ ଜଗଦେବ ଅଛନ୍ତି, ତାଙ୍କ ବିଷୟରେ ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ମୁଁ ସର୍ବପ୍ରଥମେ କହି ରଖିବାକୁ ଚାହିଁବି ସେ ଏଭଳି ଜଣେ ବିଧାୟକ ଯାହା ନାଁରେ ଆଜି କି ବର୍ଷ ବର୍ଷ ଧରି କେସ୍ ଉପରେ କେସ୍ ମାଡ଼ି ଚାଲିଛି। ସେ କେତେବେଳେ ସରପଞ୍ଚଙ୍କୁ ବାଡ଼ଉଛନ୍ତି, କେତେବେଳେ ମହିଳା ତହସିଲଦାରଙ୍କୁ ବାଡ଼ଉଛନ୍ତି, କେତେବେଳେ ବିଜେପି କର୍ମୀଙ୍କୁ ବାଡ଼ଉଛନ୍ତି, ତ କେତେବେଳେ କଂଗ୍ରେସ କର୍ମୀଙ୍କ ଉପରେ ହାତ ଉଠାଉଛନ୍ତି। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ବିଜୁ ଜନତା ଦଳ ଯୋଉଭଳି ଭାବରେ ଗଣେଶ ଜଗଦେବ ବିଧାୟକ ଯିଏ ଅଛନ୍ତି ତାଙ୍କ ମାମଲାରେ ଯୋଉଭଳି ଭାବରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦେଲା, ମୁଁ ପଚାରିବାକୁ ଚାହେଁ ଯେ ବିଜୁ ଜନତା ଦଳରୁ ଜଣକୁ ସସ୍ପେଣ୍ଡ କରିବା କଣ ଏକମାତ୍ର ମାପକାଠି? ଯଦି ଜଣେ ବେଆଇନ ୱେରେ, ଯଦି ଜଣେ କ୍ରିମିନାଲ ଆକ୍ଟିଭିଟିଜରେ ଅଛି, ଯଦି ସେ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଇଯାଉଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଇଗଲା? ସିଏ ପବ୍ଲିକାଲି ଜଣେ ରିପୋର୍ଟରଙ୍କୁ ମାଡ଼ ମାରିଲେ, ପବ୍ଲିକାଲି ବିଜେପିର ଯୋଉ କର୍ମୀ ଅଛନ୍ତି ତାଙ୍କୁ ମାଡ଼ ମାରୁଛନ୍ତି, ସେ ଭିଜୁଆଲ ଆମେ ଦେଖୁଛେ। ଆପଣ 2016ର ଭିଜୁଆଲ ଦେଖଉଥିଲେ, ଯୋଉ ମୁନିଗୁଡ଼ାରେ ଯୋଉ ଭିଜୁଆଲ ଅଛି, ଏବଂ ଖୋର୍ଦ୍ଧା ଲୋକ ହିସାବରେ ମୋ ପାଖରେ ଯାହା ତଥ୍ୟ ଅଛି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଖୋର୍ଦ୍ଧାରେ ଟୋଲ ଗେଟରେ ଝଗଡା କଥା ହଉ, କିମ୍ବା ଯେକୌଣସି ଜାଗାରେ ଆପଣଙ୍କର କୋଉଠି ସରପଞ୍ଚଙ୍କ ସହିତ ଝଗଡା, କୋଉଠି ଲେଡି ତହସିଲଦାରଙ୍କ ସହିତ ଝଗଡା, ଇଏ ସବୁ ପରେ ମଧ୍ୟ ଏ ନବୀନ ସରକାର ତାଙ୍କୁ ଘଣ୍ଟ ଘୋଡେଇ ରଖିଛି। କିନ୍ତୁ ଯେତେବେଳେ ମିଡିଆରେ କେସ୍ ଉଛୁଳିଲା, ଯେତେବେଳେ ଓଡ଼ିଶା ଲୋକ ଆକୁ ନାପସନ୍ଦ କଲେ, ପଞ୍ଚାୟତ ଇଲେକ୍ସନକୁ ନଜରରେ ରଖି ଏ ସରକାର, ଏ ବିଜୁ ଜନତା ଦଳ ତାଙ୍କୁ କେବଳ ଦଳରୁ ନିଲମ୍ବିତ କଲା। ତା ମାନେ ଏ ସରକାର ସମସ୍ତଙ୍କୁ ଗୋଟେ ମେସେଜ ଦବାକୁ ଚାହୁଁଛି, ଅଲଗା ପାର୍ଟିର ଲିଡର ମାନଙ୍କୁ ମେସେଜ ଦବାକୁ ଚାହୁଁଛି ଯେ ଯଦି ତମେ କ୍ରିମିନାଲ ଆକ୍ଟିଭିଟିଜରେ ରହୁଛ, ଯଦି ତମେ କାହାକୁ ବାଡ଼ଉଛ ପବ୍ଲିକଲି, ତାହେଲେ ତମ ଉପରେ ପୋଲିସର ଆକ୍ସନ ହବା ଆବଶ୍ୟକ ନୁହଁ। ଯଦି ତୁମ ଦଳ ତମକୁ ସସ୍ପେଣ୍ଡ କରିଦଉଛି, ତାହେଲେ ତମେ ଯେତେ ଚାହୁଁ ସେତେ କେସ୍ କରିପାର। ମୁଁ କହି ରଖିବାକୁ ଚାହେଁ, 2014 ମସିହାରେ ଖୋର୍ଦ୍ଧା SDGM କୋର୍ଟରେ ଶ୍ରୀଯୁକ୍ତ ଗଣେଶ ଜଗଦେବଙ୍କ ନାମରେ 1CC କେସ୍ ଏକ ଇଏ ହେଇଛି। ଏପର୍ଯ୍ୟନ୍ତ ଖୋର୍ଦ୍ଧା ପୋଲିସ କରୁଛି କଣ? ଖୋର୍ଦ୍ଧା SP କଣ କରୁଛନ୍ତି? ଯେହେତୁ ସେ ଶାସକ ଦଳର ବିଧାୟକ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଏ ସରକାର ପ୍ରୋଟେକ୍ସନ ଦଉଛି।